ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସିମ୍ପଲ୍ ନଲେଜକୁ। ତେବେ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ, ବାସି ମୁହଁରେ ପାଣି ପିଇଲେ କେଉଁ ଅଙ୍ଗ ସୁସ୍ଥ ରହିଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା: option A heart, B kidney, C liver, D ଆଖି। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି କିଡ଼ନୀ। ବାସି ମୁହଁରେ ପାଣି ପିଇଲେ କିଡ଼ନୀ ଅଙ୍ଗ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପରିବା ଖାଇଲେ ଇସନଫୁଲିଆ ରୋଗ ଠିକ୍ ହୋଇଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା: ଅପସନ୍ ଏ କଲରା, ବି ଭେଣ୍ଡି, ସି ଗାଜର, ଡି ରସୁଣ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଡି ରସୁଣ। ରସୁଣ ପରିବା ଖାଇଲେ ଇସନଫୁଲିଆ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପ୍ରତିଦିନ ଚଣା ଖାଇଲେ ମଣିଷର କ'ଣ ଶୀଘ୍ର ବଢ଼ିଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା: ଅପସନ୍ ଏ ବୁଦ୍ଧି, ବି ଶକ୍ତି, ସି ରକ୍ତ, ଡି ଉଚ୍ଚତା। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି ଶକ୍ତି। ପ୍ରତିଦିନ ଚଣା ଖାଇଲେ ମଣିଷର ଶକ୍ତି ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସୁନାର ପାହାଡ଼ କେଉଁ ଦେଶରେ ଦେଖାଯାଇଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା: option A Congo, B Africa, C ଚୀନ, ଡି ବ୍ରାଜିଲ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଏ କଙ୍ଗୋ। ସୁନାର ପାହାଡ଼ କଙ୍ଗୋ ଦେଶରେ ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ତରଭୁଜ ଚାଷ ପ୍ରଥମେ କେଉଁ ଦେଶରେ ହୋଇଥିଲା? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା: ଅପସନ୍ ଏ ନେପାଳ, ବି ଚୀନ, ସି ଭାରତ, ଡି ଜାପାନ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି ଚୀନ। ତରଭୁଜ ଚାଷ ପ୍ରଥମେ ଚୀନ ଦେଶରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତୀୟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳ କେତେ ବର୍ଷ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା: ଅପସନ୍ ଏ 6 ବର୍ଷ, ବି 2 ବର୍ଷ, ସି 8 ବର୍ଷ, ଡି 5 ବର୍ଷ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଡି 5 ବର୍ଷ। ଭାରତୀୟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳ 5 ବର୍ଷ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସବୁଦିନ ଗାଜର ଖାଇଲେ କେଉଁ ରୋଗ ଦୂର ହୋଇଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା: ଅପସନ୍ ଏ କ୍ୟାନ୍ସର, ବି ରକ୍ତହୀନତା, ସି ସୁଗର, ଡି ହଇଜା। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି ରକ୍ତହୀନତା। ସବୁଦିନ ଗାଜର ଖାଇଲେ ରକ୍ତହୀନତା ରୋଗ ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଚିକେନ୍ ଖାଇଲେ ମଣିଷର କ'ଣ ଶୀଘ୍ର ବଢ଼ିଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା: ଅପସନ୍ ଏ ରକ୍ତ, ବି ଉଚ୍ଚତା, ସି ମୋଟାପଣ, ଡି ଶକ୍ତି। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ସି ମୋଟାପଣ। ଚିକେନ୍ ଖାଇଲେ ମଣିଷର ମୋଟାପଣ ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବାରମ୍ବାର ହାଲିଆ ଲାଗିବା କେଉଁ ରୋଗର ଲକ୍ଷଣ ଅଟେ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା: option A sugar, B acidity, C ହଇଜା, ଡି ଡାଇବେଟିସ୍। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଡି ଡାଇବେଟିସ୍। ବାରମ୍ବାର ହାଲିଆ ଲାଗିବା ଡାଇବେଟିସ୍ ରୋଗର ଲକ୍ଷଣ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଖାଲି ପେଟରେ କେଉଁ ପତ୍ର ଖାଇଲେ ପେଟ ଗ୍ୟାସ୍ ହେବ ନାହିଁ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା: ଅପସନ୍ ଏ ବେଲପତ୍ର, ବି ପୋଦିନା ପତ୍ର, ସି ନିମ୍ବ ପତ୍ର, ଡି ତୁଳସୀ ପତ୍ର। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଏହାର ସଠିକ୍ ଉତ୍ତରଟି ଏ ବେଲପତ୍ର। ଖାଲି ପେଟରେ ବେଲପତ୍ର ଖାଇଲେ ପେଟ ଗ୍ୟାସ୍ ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗୋଟିଏ ଟ୍ରେନରେ କେତୋଟି ଗିଅର ରହିଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ 22ଟି, ବି 15ଟି, ସି 32ଟି, ଡି 36ଟି। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ସି 32ଟି। ଗୋଟିଏ ଟ୍ରେନରେ 32ଟି ଗିଅର ରହିଥାଏ। ତେବେ ଆଜିର ଅନ୍ତିମ ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା, ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ ଅଟେ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ମଲ୍ଲି, ବି ଟଗର, ସି ଚମ୍ପା, ଡି ଗୋଲାପ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଯଦି ଆପଣଙ୍କୁ ଜଣାଅଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଆଜିର ଏ ଭିଡ଼ିଓରେ କେତୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିଲେ, ତାହା ମଧ୍ୟ କମେଣ୍ଟ କରି ନିଶ୍ଚୟ କୁହନ୍ତୁ।